କାଲି ରାତିରେ ଖାଇସାରିବା ପରେ କାମ କରିବାକୁ ଆଉ ଇଚ୍ଛା ହେଉନଥାଏ। ଯେଉଁଥି କାରଣ ଯୋଗୁଁ ସକାଳୁ ଏତେ ସାରା ବାସନ ରହିଯାଇଛି ସେ ସବୁକୁ ମତେ ହିଁ ମାଜିବାକୁ ପଡିବ। ଶୀତ ଦିନ ଯୋଗୁଁ ଟ୍ୟାପ ପାଣି ତ ଏତେ ବରଫ ହୋଇଯାଇଥାଏ ଯେ ସେ ପାଣିକୁ ହାତ ମାରିଲେ 420 ୱାଟ୍ କରେଣ୍ଟ ଲାଗୁଛି। ଶୀତ ଦିନ ଯୋଗୁଁ ଫୁଲ ଆଉ ଗଛରେ ଫୁଟୁନାହାନ୍ତି, ନହେଲେ ଖରାଦିନ ଗାଁ ଲୋକମାନେ ଟର୍ଚ୍ଚ ନେଇକି ଏମିତି ଆସନ୍ତି ଯେମିତି ଫୁଲ ଗଛ ପାଖକୁ ଆତଙ୍କବାଦୀ ପଶି ଆସିଛନ୍ତି ଭଳି ଲାଗେ। ଆମ ବାରିରେ ଏତେ ଫୁଲ ଗଛ ଅଛି ଯେ ଆମାଜନ ଜଙ୍ଗଲରେ ବି ଏତେ ଫୁଲ ଗଛ ନଥିବ ଯେତେ ଆମ ବାରିରେ ଫୁଲ ଗଛ ଅଛି। କିନ୍ତୁ କଣ କରିବା, ଶୀତ ଯୋଗୁ ଫୁଲ ମାନେ କେହି ଘରୁ ହିଁ ବାହାରୁ ନାହାନ୍ତି। ସେଥିପାଇଁ ବାରିରେ ଖୋଜୁ ଖୋଜୁ 6ଟା ଫୁଲ ହିଁ ପାଇଲି। ସବୁ କାମ ସାରିକିନା ଯେମିତି ହିଁ ମୁଁ ବାହାରକୁ ବାହାରେ ବିଲେଇ ମାଉସୀ ଆସି କାନ୍ଦି କାନ୍ଦି କୁହେ ଯେ ମୋର ବି ଗୋଟେ ଇନ୍ଦ୍ରାବାସ କରିଦିଅ। ଆଉ କେତେ ଦିନ ଆ ତା ଘର ବୁଲି ବୁଲି ଶୋଉଥିବି। ଆଜି ଯଦି ମତେ ଇନ୍ଦ୍ରାବାସ ନ ଦେଲ ତାହେଲେ ଏଠି ହିଁ ମୁଁ ଆଜି ଆନ୍ଦୋଳନ ବସିବି। କଣ କରିବା ସାଙ୍ଗମାନେ, ମୋ ହାତରେ ଏଗୁଡେ ତ କିଛି ଲେଖା ନାହିଁ ନା। ତାକୁ କହିଲି ଯା ଆମ ଗାଁ ସରପଞ୍ଚ ପାଖକୁ ଦେଖା କରିବୁ, ଆଉ ତ ଦୁଃଖ ଭରା କାହାଣୀ କହିବୁ। ଯେମିତି ସେମିତି କରି ତାକୁ ବିଦା କରିଦେଲି ଆମ ଗାଁ ସରପଞ୍ଚ ପାଖକୁ। ମୁଁ ପଳେଇ ଆସିଲି ଛାତ ଉପରକୁ ଖାଇବା ପାଇଁ। ଯେମିତି ଶୀତ ହେଉଛି ଘରେ ବସି ଖାଇବା ସମ୍ଭବ ନୁହଁ। ମୋର ତ ସବୁବେଳେ ଖାଇବା ପିଇବା ଚାଲିଥିବ, କିନ୍ତୁ ଆପଣମାନେ ଗୋଟେ କାମ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେଇ ଯାଆନ୍ତୁ।